ସରକାରଙ୍କ ତରଫରୁ ସେପ୍ଟେମ୍ବର ମାସର କୋଭିଡ୍ ଗାଇଡ଼ଲାଇନ୍ ଜାରି କରାହୋଇଛି। କୋଭିଡ୍ ମହାମାରୀ ଯେଉଁ ଅଛି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦ୍ୱିତୀୟ ଲହରୀ ସରିନାହିଁ। ଆଜି ମଧ୍ୟ ଗତକାଲି ଯେଉଁ 24 ଘଣ୍ଟାରେ ପୁରା ଦେଶର ପାଖାପାଖି 40,000 ଉର୍ଦ୍ଧ୍ୱ କେସ୍ ଆସିଛି। ଏହାକୁ ଆଖିରେ ରଖି ଯେହେତୁ ଗୁଡ଼ାଏ ଇକୋନୋମିକ ଆକ୍ଟିଭିଟି ସୋସିଆଲ ଆକ୍ଟିଭିଟି ଏଲାଉଡ଼ ହୋଇଗଲାଣି, ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି, ଆସନ୍ତାକାଲି ଗଣେଶ ପୂଜା ଅଛି, ତାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟାବେଳେ ବିଭିନ୍ନ ବର୍ଗର ଲୋକ ସପିଂ କରିବାକୁ ମାର୍କେଟକୁ ଆସିବାକୁ ସମ୍ଭାବନା ଅଛି। ଆମେ ସମସ୍ତଙ୍କୁ ଅପିଲ କରିବୁ, ଦୁଇଟା ଅପିଲ କରିବୁ। ପ୍ରଥମ ହେଲା ପୂଜା ମାର୍କେଟିଂ ସମୟରେ ଗହଳି ସ୍ଥାନକୁ ଏଭଏଡ଼ କରନ୍ତୁ, ଯେତେ ସମ୍ଭବ ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ନିହାତି ଭାବରେ ପିନ୍ଧନ୍ତୁ। ଏବଂ ଦ୍ୱିତୀୟ ଅପିଲ ଆମେ କରିବୁ, ଆସନ୍ତାକାଲି ଗଣେଶ ପୂଜାରେ ସରକାରଙ୍କ ତରଫରୁ ପୂଜା ପାଇଁ ଯାହା ଯାହା ଗଣେଶ ପୂଜା ପାଇଁ ଗାଇଡ଼ଲାଇନ୍ ଜାରି କରାହୋଇଛି ତାକୁ ପାଳନ କରନ୍ତୁ। ପୂଜା ମଣ୍ଡପ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ଜାରି କରାହୋଇଛି ତାକୁ ପାଳନ କରନ୍ତୁ। ଆଜି ଇଭିନିଂରେ ଆମେ 2-3 ମାର୍କେଟ ଜାଗାରେ ସ୍ପେଶାଲ ପେଟ୍ରୋଲିଂ ମଧ୍ୟ ଦେବୁ। ଆସନ୍ତାକାଲି ମଧ୍ୟ ଆମେ ବିଭିନ୍ନ ଜାଗାରେ ବୁଲିକି ତଦାରଖ କରିବୁ ଯେମିତି ଗାଇଡ଼ଲାଇନ୍ ପାଳନ ହେଉଛି। କିନ୍ତୁ କେବଳ ପୋଲିସ ଏନ୍ଫୋର୍ସମେଣ୍ଟ ଦ୍ୱାରା, ପୋଲିସ ପେଟ୍ରୋଲିଂ ଦ୍ୱାରା ଏ ଗାଇଡ଼ଲାଇନ୍ ପାଳନ ହେବା ସମ୍ଭବ ନୁହେଁ। ଜନସାଧାରଣଙ୍କର ସହଯୋଗ ଦରକାର, କାରଣ ହଜାର ହଜାର ଲୋକ ବାହାରକୁ ଏବେ ବାହାରିବା ଆରମ୍ଭ କଲେଣି, ପ୍ରାୟ ସବୁ ଦୋକାନ ଖୋଲା ରହୁଛି, ରାତିରେ ମଧ୍ୟ ଯେଉଁ ଖୋଲିବା ସମୟ ଅବଧି ଅଛି ତାକୁ ବଢ଼ାଯାଇଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣଙ୍କର ସହଯୋଗ ନିହାତି ଆବଶ୍ୟକ। ଯଦି ସେମିତି କିଛି ବସ୍ତିରେ କାଲି ପୂଜା ଫୁଜା କରୁଥିବେ ଲୋକ ଗ୍ୟାଦରିଂ ହୋଇକି କେମିତି କ'ଣ କାର୍ଯ୍ୟ, ତାଙ୍କ ଉପରେ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଠି ଫାଇନ୍ କରିବାର ଆବଶ୍ୟକତା ପଡ଼ିବ ଫାଇନ୍ କରିବୁ, ଯେଉଁଠି କେସ୍ କରିବାର ଆବଶ୍ୟକତା ପଡ଼ିବ ଆମେ କେସ୍ ରୁଜୁ କରିବୁ।